ତମେ କ'ଣ କରୁଛ? ବକୁଲ ବସ୍ କରୁଛ? ତମେ ଦାନ୍ତ ଭଲ ସଫା କରୁଛ ତ? ହଁ ନା? କେମିତି ବ୍ରସ୍ କରନ୍ତୁ ଦେଖେଇଦେଲ ଟିକେ। ତମେ ତମ ସାଇକେଲରେ ବସିକି ବ୍ରସ୍ କରୁଛ ନା? ତମେ ଲେଟ୍ ହେଇଗଲଣି କି? ତମେ କୁଆଡ଼େ ଯାଇଥାନ୍ତ କି? କୁଆଡ଼େ ଯିବ? କୁଆଡ଼େ ଯିବ? ଅଫିସ୍ ଯିବ? ଅଫିସ୍ ପାଇଁ ଲେଟ୍ ହେଇଗଲଣି ତମେ? ଓହ, ତମେ ଯେଉଁ ଅଫିସ୍ ଯିବ କ'ଣ ପିନ୍ଧିକି ଯିବ? ଏଇଟା ପିନ୍ଧିକି ଯିବ କି? ଏଇଟା ପିନ୍ଧିକି ଯିବ? ତମ ଅଫିସ୍ କେଉଁଠି? ବାଲେଶ୍ୱରରେ। ସେଠି ତମେ କ'ଣ କାମ କର? ମିଟିଂ କର? ଓ ମାଇ ଗଡ୍। ମିଟିଂରେ ତମେ କ'ଣ କୁହ? ମିଟିଂରେ ତମେ କ'ଣ କୁହ? ହେଁ? କୁକୁଡ଼ା? ଓ ମାଇ ଗଡ୍। ମିଟିଂରେ କୁକୁଡ଼ା କଥା କୁହ। ଆଉ ମିଟିଂ ତମେ କ'ଣ ଖାଇକି ଯାଅ? ମିଟିଂ ତମେ କ'ଣ ଖାଇକି ଯାଅ? ଟିଫିନ୍? ଓ ମାଇ ଗଡ୍। ଟିଫିନ୍ରେ କ'ଣ ଥାଏ? ଟିଫିନ୍ରେ କ'ଣ ଥାଏ? ରୁଟି? ଓ ମାଇ ଗଡ୍। ହଁ କି? ଆଚ୍ଛା ଆଚ୍ଛା। ତମର ମିଟିଂ ଆଉ ଅଫିସ୍ ଟାଇମ୍ କେତେବେଳେ? 8ଟା ବେଳେ। ତମେ ତ ଲେଟ୍ ହେଇଯିବ। ଜଲ୍ଦି ଜଲ୍ଦି ବ୍ରସ୍ କରୁନ। ତମେ କେଉଁଥିରେ ଯିବ ବସିକି ଅଫିସ୍? କେଉଁଥିରେ ଯିବ ବସିକି? ବାଇକ୍ରେ? ତମେ ବାଇକ୍ ଚଲା ଶିଖିଛ? ବାଇକ୍ କେମିତି ଚଲାନ୍ତି? ଭ୍ରୁମ୍ ଭ୍ରୁମ୍।